ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ପ୍ରଦାନ ନେଇ ଜିଲ୍ଲା କାର୍ଯ୍ୟାନୁଷ୍ଠାନ କମିଟି ତରଫରୁ ଦଳଗତ ନିର୍ବିଶେଷରେ ନାଗରିକ ଭାବେ ବାର ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏହି ବନ୍ଦ ପାଳନ ନେଇ ସକାଳ ଛଅ ଘଣ୍ଟାରୁ ସନ୍ଧ୍ୟା ଛଅ ଘଣ୍ଟା ପର୍ଯ୍ୟନ୍ତ ସ୍ଥାନୀୟ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ସହ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଏଥିରେ ସ୍ୱତଃପ୍ରୋତ ଭାବେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଦୀର୍ଘ ବର୍ଷ ଧରି ଟିଟିଲାଗଡ଼ ପୌର ପରିଷଦକୁ ଜିଲ୍ଲା ମାନ୍ୟତା ପ୍ରଦାନ ନେଇ ସରକାର ନୀରବ ଦ୍ରଷ୍ଟା ସାଜିଥିବା ବିଭିନ୍ନ ମହଲରୁ ଦୃଢ଼ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆମର ବିଗତ 30 ବର୍ଷ ହେଲା ଦାବି, ଆଜି ପର୍ଯ୍ୟନ୍ତ କୌଣସି ଶୂନ ଶବ୍ଦ ବି ନେଇ ଉଠବାର ତାହେଲେ ଯେ ସରକାର ମାଧ୍ୟମରେ ସରକାରକେ ଦେଖି ଦେଖି ଆମେ 5-6 ହେଲା ମୁଖ୍ୟମନ୍ତ୍ରୀକେ ଆମେ ତାର ଘରକେ ଯାଇକରି ଭେଟିଛୁ, ମୁଖ୍ୟମନ୍ତ୍ରୀ ବି ହଁ ବୋଲିଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜିଲ୍ଲା ନେଇ ହେଇପାରିଲା। ଆର୍ ସେଥିର୍ଲାଗି ଆମେ ବାଧ୍ୟ ହେଇକିରି ରାଜରାସ୍ତାକେ ଉହ୍ଲାବାର୍କେ ପଡ଼ୁଛେ। ଏଇଟା ତ ପ୍ରଶାସନ କାହିଁ ଶୋଇ ପଡ଼ିଛି, ପ୍ରଶାସନ ତ ଶୋଇବା ଶୋଇବା ତାଙ୍କର ଯେହେତୁ ସରକାର ଅଛି ପ୍ରଶାସନ ତ ଶୋଇବା। ଆମର କର୍ତ୍ତବ୍ୟ ଜନ ଆନ୍ଦୋଳନ ଯେମିତି ତକ ପରିବର୍ତ୍ତନ ନେଇ ହେବାର ତକ। ଆରୁ ଏ ଦେଖୁନ୍, ଆପଣ ଜାଣିଥିବେ ଯେ ମାନ୍ୟବର ଯେ ବିଧାୟକ ଥିଲେ ସେ କହିଥିଲେ ଇନା ମ୍ୟୁନିସିପାଲିଟିରେ ମ୍ୟୁନିସିପାଲିଟିର ଆମର ସ୍ୱର୍ଗତ କିଶୋର ପଣ୍ଡା ଯେତେବେଳେ ପ୍ରେସିଡେଣ୍ଟ ଥିଲେ ସେତେବେଳେ ଗୋଟେ ମିଟିଂ ହେଇଥିଲା, ସେତେବେଳେ ବି ସେ କହିଥିଲେ ଯେ ମ୍ୟୁନିସିପାଲିଟି ଇଲେକ୍ସନ୍ ହେଇଯାଉ, ଜିଲ୍ଲା ଲାଗି ମୁଁ ଜି ଜାନ୍ ଲଗେଇ ଦେମି। କିନ୍ତୁ ଆଜି ପର୍ଯ୍ୟନ୍ତ ଜି ଜାନ୍ ତ ଜି ଜାନ୍ 10 ବର୍ଷ ହେଲାନ ତାଙ୍କର ସଦସ୍ୟତା ହେଇକରି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଯଦି ଯେନ୍ ଦିନ ତକ ଆମର ଜନସାଧାରଣ ନେଇ ଉଠବାର ତକ ନେଇ ଚେତବାର ତକ ଆମେ ଏଇ କୋର୍ଟ ପରିସରରେ ଏଇ ତହସିଲ ପରିସରରେ କଲେ ନେଇ ହେଇପାରେ କେବେ। ଜନ ଆନ୍ଦୋଳନ ଯେନ୍ ଦିନ ତକ ହେବା, ଯେନ୍ ଦିନ ତକ ନେଇ ଜାନବେ ଜିଲ୍ଲା ହେଲେ ଆମର ଡେଭଲପମେଣ୍ଟଟା କାଣା ହେବା, ଜିଲ୍ଲା ହେଲେ 70,000 ଲୋକ ବଢ଼ିଯିବେ, 70,000 ଲୋକ ଗୋଟେ ରାତିରେ ବଢ଼ିଯିବେ। ଏସ୍ପି ଅଣ୍ଡରରେ 5 ବାଟାଲିୟନ୍ ରହିଛି, 5 ବାଟାଲିୟନ୍ ଗୋଟେ ବାଟାଲିୟନ୍ରେ 1,000 ହେଲେ 5,000×5 ବୋଲେ 70,000 ଲୋକ ବଢ଼ିଯିବେ ବୋଲେ ଟିଟିଲାଗଡ଼ର ଉନ୍ନତି ହେବା କି ନାଇଁ ହୁଏ ଇଟା ସବୁ ଲୋକ ଜାନବାର କଥା, ଇଟା ସବୁ ଲୋକ ଜାନବାର କଥା, ବିଜନେସମ୍ୟାନ୍ ବି ଜାନବାର କଥା ଯେ ସେ ଆଜି ଯଦି 1,000 ବିକୁଛେ ଯେତେବେଳେ 70,000 ଲୋକ ବଢ଼ିଯିବେ, ଆଜି 70,000 ଅଛନ୍, 1,40,000 ଲୋକ ବଢ଼ିଗଲେ ବୋଲେ ତାର ଇନକମ୍ ଅଫ୍ ସୋର୍ସ ବଢ଼ିଯିବା। ସବୁ ଲୋକ ପାନ ଦୋକାନରୁ ଆରମ୍ଭ କରି ଚା ଦୋକାନରୁ ଆରମ୍ଭ କରି ପ୍ରତ୍ୟେକ ଲୋକର ବେପାର ବଢ଼ିଯିବା, ଇଟା ଉନ୍ନତି ନାଇଁ ସେ ତ କାଣା। ସେଥିର୍ ଲାଗି ଜିଲ୍ଲା ଇମିଡିଏଟ୍ ଦିଆଯାଉ, ନହେଲେ ଆଗାମୀ ଦିନରେ ପୁରା ଜନସାଧାରଣ ରାଜରାସ୍ତାକେ ଉହ୍ଲାବେ ଆଉ ଇ ସରକାରକେ ପୁନର୍ବାର ପ୍ରତିବାଦ କରିବେ। ଆମେ ତ 2 ଦେଲୁନ, ଚାନ୍ସ ଦେଲୁନ ଇ ବିଧାୟକକେ, ଆଗାମୀ ଦିନରେ ପ୍ରତିବାଦ କରିବେ ସରକାର। ଆପଣ କି କାଣା ଲାଗୁଛି କେତେ ଜଲ୍ଦି ସର୍ଟ ଆଉଟ୍ ହେଇଯିବ? ମୋତେ ତ ଆଶା ନେଇ ଦିଶିବାର, ବାକି ମୋର ବିଶ୍ୱାସ ଅଛେ ଯେ ଇ ସରକାର ଦେବା ତ ଇ ସରକାର ଦେବା, ନହେଲେ ଆଗାମୀ ଦିନରେ ଏଇ ଯେନ୍ 117 ଯେନ୍ ସଦସ୍ୟ ଅଛନ୍ ତାଙ୍କର ସେମାନଙ୍କେ ଗୋଟେ ଏକଛତ୍ରବାଦ ଶାସନ ଆସିଗଲାନ ଏଇ ସରକାର ପ୍ରତି ଗୋଟେ ବଢ଼ିଗଲାନ। ଗୋଟେ ଜଣେ ଯଦି ଚାକିରି କଲେ ଯେନ୍ତା ମାନସିକତା ରହିଛି, ଏମାନେ ଚାକିରି କଲେନ, ଆଜିକେ 25 ବର୍ଷ ହେଲାନ ସରକାର ଅଛେ, କୌଣସି କାର କାର ମନରେ ଟିକେ ଏବେ ତିଳ ହେଲେ ବି ଇଟା ନେଇନ ଦୁଃଖ ନେଇନ ଯେ କାରଣ ହେଲା ସେମାନେ ଜାଣିଛନ୍ ଆମେ ଇଲେକ୍ସନ୍ ବେଲେ ପଇସା ଫିକ୍ମୁ ଆର୍ ଫେର୍ ହୁଟି ଜିତି କରି ଆସ୍ମୁ। ସେଥିର୍ ଲାଗି 117 ଯଦି 50 ହେଇଗଲା କାଲି ସରକାର ନିଜେ ଅନୁତାପ କରିବା। ଦେଖୁନ୍, ସରକାର ଏବଂ ତାଙ୍କର ପ୍ରତିନିଧି ମିଛ କହୁଛନ୍, ମିଛ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ଅଞ୍ଚଳବାସୀକେ ଭୁଆଁ ବୁଲୁଛନ୍, ଭକୁଆ ଭାବୁଛନ୍। ଟିଟିଲାଗଡ଼ ଜିଲ୍ଲା କୌଣସି ରାଜନୈତିକ ଦଳର MLA MP ପାୱାର ସହିତ ତାର କିଛି ସମ୍ପର୍କ ହିଁ ନାହିଁ। ଟିଟିଲାଗଡ଼ ଜିଲ୍ଲା ଅଞ୍ଚଳର ଲୋକଙ୍କର ସାମୂହିକ ବିକାଶ, ଟିଟିଲାଗଡ଼ ଜିଲ୍ଲା ଅଞ୍ଚଳ ଲୋକଙ୍କର ମୌଳିକ ଅଧିକାର, ଇନୁ ଯେନ୍ ବଞ୍ଚିତ କରବାର ଯେନ୍ ନୀତି ଅବଲମ୍ବନ କରିଛନ୍ ସରକାର, ତାକୁ ଆମେ ବିରୋଧ କରୁ ଏବଂ ଆମେ ସରକାରକେ ଆଜି ଦାବି କରୁଛୁ ଟିଟିଲାଗଡ଼ ସହରକେ, ଟିଟିଲାଗଡ଼ ଅଞ୍ଚଳକେ ବନ୍ଦ କରିକରି ତାଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଆପଣ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଟିଟିଲାଗଡ଼କୁ ଯଥାଶୀଘ୍ର ଜିଲ୍ଲାର ମାନ୍ୟତା ଦେଉ ବୋଲି, ସେଟା କାଁ ହେଲା ନେଇ ଦେବା। ଆମେ ସରକାରର ଆଜି ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ତାଙ୍କୁ ଦାବି କରୁଛୁ ଯଥାଶୀଘ୍ର ଟିଟିଲାଗଡ଼ ଜିଲ୍ଲାର ମାନ୍ୟତା ଦେବା। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।